ଦିନେ ଜନ୍ ଜାସୁସ ମେହୁଲକୁ ହଠାତ୍ ଫୋନ୍ କରି ଡାକିଲେ ଓ କହିଲେ କି କିଏ ଜଣେ କାଲି ରାତିରେ ମୋ ଘରୁ କେତେ ଜିନିଷ ଚୋରି କରିଛି। ମେହୁଲ ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଓ ତଦନ୍ତ ଆରମ୍ଭ କରି ଚୋରି କେମିତି ହେଲା ସେ ବିଷୟରେ ପଚରାଉଚରା ଆରମ୍ଭ କଲେ। ଏହି ଫୁଟେଜ୍ ଦୁଇଟି ହେଲା ଚୋରି ହେବା ପୂର୍ବର ଓ ପରର ଦୃଶ୍ୟ। କ'ଣ ଆପଣ କହିପାରିବେ କି, ବୁଦ୍ଧିମାନ ବ୍ୟକ୍ତି, ଏହି ଘରୁ କେତୋଟି ଜିନିଷ ଚୋରି ହୋଇଛି? 5, 3, 4, 2। ଉତ୍ତରଟି ହେଲା, ଏହି ଘରୁ ଚାରୋଟି ଜିନିଷ ଚୋରି ହେଇଛି। ତା ପରଦିନ ର୍ୟାନର ହଠାତ୍ ଫୋନ୍ ଆସୁଛି, ଯେଉଁ ଫୋନରେ କୁହାଯାଉଛି କି ମେହୁଲ ସାର୍, ମୋ ଘରୁ କାଲି ରାତିରେ ଚୋରି ହୋଇଛି। ମେହୁଲ ଚୋରି ହୋଇଥିବା ଜିନିଷ ଖୋଜିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଓ ପଚରା ଉଚରା ଆରମ୍ଭ କଲେ। ଏହା ହେଉଛି ଚୋରି ହେବା ପୂର୍ବର ଓ ପରର ଦୃଶ୍ୟ। କ'ଣ ଆପଣମାନେ କହିପାରିବେ କି, ବୁଦ୍ଧିମାନ ବ୍ୟକ୍ତି, ଏହି ଘରୁ କେତୋଟି ଜିନିଷ ଚୋରି ହୋଇଛି? ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ କୁହନ୍ତୁ କେତୋଟି ଜିନିଷ ଚୋରି ହୋଇଛି। 5, 3, 4, 2। ଉତ୍ତରଟି ହେଲା, ଏହି ଘରୁ ପାଞ୍ଚଟି ଜିନିଷ ଚୋରି ହୋଇଛି। ଏହି ଦୁଇଟି ଚୋରିକୁ ଦେଖିଲା ପରେ ମେହୁଲ ଚିନ୍ତାରେ ପଡ଼ିଗଲେ ଏବଂ ପୁଣି ଅଫିସ ଯାଇକି ସିସିଟିଭି ଫୁଟେଜକୁ ବାରମ୍ବାର ଭଲ କରି ଦେଖିଲେ। ଚୋରି ହୋଇଥିବା ଫୁଟେଜ ବା ଘର 1, ଚୋରି ହୋଇଥିବା ଘର 2। ଏହି ଦୁଇଟି ଘରୁ ଚୋରି କରିବା ପରେ ଚୋର କେଉଁ ଆଡ଼ିକି ଯାଇଥିବ? ପାହାଡ଼, ସମୁଦ୍ର ଏବଂ ଜଙ୍ଗଲ। କହିପାରିବେ କି, ବୁଦ୍ଧିମାନ ବ୍ୟକ୍ତି, ଚୋର କେଉଁ ଆଡ଼କୁ ଯାଉଥିବ? ଉତ୍ତରଟି ହେଉଛି ସମୁଦ୍ର। କାରଣ ଚୋର ଯେଉଁ ସବୁ ଜିନିଷ ଚୋରି କରିଥିଲା, ତାହା କେବଳ ସମୁଦ୍ର ଭଳିଆ ଖୋଲା ଜାଗାରେ ହିଁ ବ୍ୟବହାର କରାଯାଇପାରିବ। ତେଣୁ ମେହୁଲ ଜାଣିସାରିଥିଲେ କି ଚୋର ସମୁଦ୍ର ଆଡ଼େ ଯାଇଥିବ। ମେହୁଲ ବି ସମୁଦ୍ର ଆଡ଼କୁ ଖୁବ୍ ଶୀଘ୍ର ଚାଲିବାକୁ ଲାଗିଲେ ଏବଂ ସମୁଦ୍ର କୂଳେ ଯାଇ ପହଞ୍ଚିଲେ। ମେହୁଲ ଚାରିଆଡ଼କୁ ଦେଖିଲା ପରେ ସମୁଦ୍ର କୂଳେ ମେହୁଲଙ୍କୁ ଚାରିଜଣ ଲୋକ ଦେଖାଗଲେ। ମେହୁଲ ଚାରିଜଣ ଲୋକଙ୍କୁ ଆଣିକି ସାମ୍ନାରେ ଠିଆ କଲେ ଏବଂ ପଚରା ଉଚରା ଆରମ୍ଭ କଲେ। ଏହି ଚାରିଜଣଙ୍କ ମଧ୍ୟରୁ ଜଣେ ଚୋରି କରିଛି ବା ଚୋର ଅଛି। କ'ଣ ଆପଣମାନେ କହିପାରିବେ କି, ବୁଦ୍ଧିମାନ ବ୍ୟକ୍ତି, ଏହି ଚାରିଜଣଙ୍କ ମଧ୍ୟରୁ ଚୋର କିଏ? ଏ, ବି, ସି, ଡି। କିଏ ଚୋରି କରିଛି? ଚୋର ହେଉଛି ବି, କାରଣ ସେ ସେହି ଚପଲ ଆଉ କ୍ୟାପ୍ ବ୍ୟବହାର କରିଛି, ଯେଉଁ ଚପଲ ଆଉ କ୍ୟାପ୍ ସେ ସେହି ଘରୁ ଚୋରି କରିଥିଲା। ସାବାସ ଡିଟେକ୍ଟିଭ ମେହୁଲ।